ସମସ୍ତଙ୍କୁ ମୋର ନମସ୍କାର। ହ୍ୟାପି ମଦର୍ସ ଡେ ଟୁ ଏଭ୍ରିୱାନ୍। ମା ଏଇ ମା ଗୋଟେ ଏତେ ଛୋଟ ଶବ୍ଦ ହେଇକି ବି ସାରା ଜଗତକୁ ହିଁ ଅର୍ଥ ଦେଇଛି ସେଇ ଗୋଟେ ଶବ୍ଦ। ଏ ଦୁନିଆକୁ ମୋର ପରିଚୟ ବି ଆଣିଛି ସେଇ ଗୋଟେ ଶବ୍ଦ। ତୋ ମା ବିଷୟରେ କ'ଣ? ଅବଶ୍ୟ ମୋ ମାଆର ମୋର ବହୁତ ଝଗଡ଼ା ହୁଏ ଘରେ, କିନ୍ତୁ ତାଠୁ ଅଧିକ ମୁଁ ତାକୁ ଭଲ ପାଏ। ପିଲାଦିନ କଥା ମନେ ପଡ଼େ, ମୁଁ ଏତିକି ଛୋଟଟେ ଥିଲି, ମୋତେ ପାଳିପୋଷି ବଡ଼ କରିଛି, ଖାଇବା ପିଇବାଠୁ ଆରମ୍ଭ କରି ଡ୍ରେସ୍ ଖାଇବାଠୁ ମନେ ପଡ଼ିଲା କ'ଣ ମାଡ଼ ମାରିଛି ସେ ମୋତେ। ବାପାଙ୍କର ଗୋଟେ ଷ୍ଟାଇଲ୍ ଅଛି, ସେ ଗୋଟେ 6 ମାସ ଥରେ ବାଡ଼େ, ମା 6 ମିନିଟ୍କୁ ଥରେ, ବାପା ବିଧା ଚାପୁଡ଼ା ପିଠିକୁ, କିନ୍ତୁ ମା କେଞ୍ଚା ମାଡ଼ ଗୋଟେ, ଡ୍ରେସ୍ଟା କାହିଁ ସେଠି ରଖୁଛୁ, ଲାଇଟ୍ କାହିଁ ଲିଭେଇନୁ, ଗେଟ୍ କାହିଁ ବନ୍ଦ କରୁନୁ, ମାନେ ଏଇ ଯେଉଁ କେଞ୍ଚା ଷ୍ଟାଇଲ୍ଟା ମୋତେ ଭାରି ଇରିଟେଟ୍ ଲାଗୁଥିଲା ଛୋଟବେଳେ। କିନ୍ତୁ ବଡ଼ ହେଲା ପରେ ଯେତେବେଳେ ସେ ଚେଞ୍ଜ ହେଇଗଲା ଟାଇମ୍ଟା ନା, ତ ସେଇ ମାଡ଼ଟାକୁ ହିଁ ମୁଁ ମିସ୍ କଲି। ଏ ବଡ଼ ହେଇଗଲେ କିନ୍ତୁ ବେଳେ ଖାଲି ଫୋନ୍ କେଞ୍ଚୁଥା, ମା ମାଡ଼କୁ ସବୁବେଳେ ମଜା ନେବାକୁ ଚେଷ୍ଟା କରନ୍ତୁ, ଆଉ କାହିଁକିନା ମା ମାଡ଼। ହ୍ୟାପି ମଦର୍ସ ଡେ ଟୁ ଏଭ୍ରିୱାନ୍।